ମୁଁ ସେଇଟା ତାଙ୍କୁ ବୁଝେଇଲି ସିଏ କହିଲେ ଯଦି ତୁ ଆଜି ନ ଯିବୁ ତାହେଲେ ମୁଁ ଏଇଠି ମରିଯିବି। ସ୍ୱାମୀ ସହିତ ଯାଇଥିଲି ଭାରି ଯିଏ ମାରିଲେ ତାଙ୍କ ସ୍ୱାମୀ କଣ ଝଗଡ଼ା ହେଲା ମୁଁ ଜାଣିନି। ସିଏ ଆସି 15 ଦିନ ଖଣ୍ଡେ 20-15 ଦିନ। ମୋ ଶାଶୁଘର ମୋ ବାପ ଘର ବି ସନ୍ତସରା। ଆଉ ସେ ମତେ କ'ଣ କରେ ମାରି ପିଟିକି ଧମକ ଚମକ ଦେଇ ଟଙ୍କା ପଇସା ଗାଡ଼ି ମୋଟର ବିକିକି ସବୁ ଇଆକୁ ଦିଏ। ଇଏ ପାନରେ ପଡ଼ି ମୋ ସ୍ୱାମୀ ତାଙ୍କ ନାଁ ରମେଶ ବେହେରା। ମୋ ଶାଶୁଘର ଚିଡ଼େଇ ଯେ ମୋ ସ୍ୱାମୀ ଯେଉଁଦିନ ଗଲେ କି ଟାଟାଇସି ଫାଟାଇସି ବିକି ଦେଲେ ସବୁ ଟଙ୍କା କ'ଣ ହେଲେ ତ କହିଲେ ତୁ ଯଦି କ'ଣ ପ୍ରତିବାଦ କରିବୁ ତୋତେ ମାରିଦେବି। ନାହିଁ ମୋତେ ଖାଲି ଟର୍ଚର କରନ୍ତି। ମୁଁ ଏଠି କ'ଣ ଦିନେ ସାରେ ମୋବାଇଲ ତାଙ୍କଠୁ ରଖିଲି ଯେମିତି ସେ ନୁଚିକି ସେଦିନ ପଳେଇଲେ ଇଆକୁ ଧରିକି। ଏଇଟା 15 ଦିନ ଖଣ୍ଡେ ହେଲାଣି ଜାଣିଲ କି ଆସିକି ଏପଟେ ଫେର ଦେଇଥିଲି ମହିଳା ସଙ୍ଗେ ଯାଇଥିଲି। ସେଠୁ ଆଜି ତାଙ୍କୁ ପ୍ୟାନରେ ଫୋନ୍ କଲାଠୁ ଡାକିଲାଠୁ କହିଲା ଆଉ ଆମେ ଘର ଭଡ଼ା ନେଇ ରଖିବୁ ତତେ ରଖିକି ତାକୁ ରଖିବି। ମୋ ଛୁଆ ପିଲାଙ୍କୁ ଛାଡ଼ି ମୁଁ କେମିତି ରହିବି? ମୋର ଯୋଡ଼ିଏ ପୁଅ ତାଙ୍କୁ ହେଇଗଲାଣି ବାହା ସାଗର କରିଛି। ଏଇଦିନ ଆମ ଶାଶୁ ବିରାଡ଼ିଆ ସାନ ପୁଅକୁ ବାହାଘର କରିଛି ଏଇ ଯେଉଁ କାଇମାଟି ବେଲଟି। ହଁ ଝିଅ ସାର ନାହାନ୍ତି। ସବୁବେଳେ ଧନ ଦୋକାନ ପାଇଁ ଯେମିତି ମାରିବ ଖାଇ ଲୁଗା ଖଣ୍ଡେ ଦେବନି ପେଟା ସବୁ ଦେବ ଇଆକୁ। ସେଠୁ ଦିନେ ସେ ଆଜ୍ଞା କେତେ ଦିନ ହେଲା ତାଙ୍କ ଭିତରେ ସମ୍ପର୍କ ଯେଉଁ ଦିନଠୁ ଯାଉଛି 4-5 ମାସ କହୁଥାଏ ମାଇକିନା ସେ 4 ମାସଠୁ ମୋ ସ୍ୱାମୀ ମୋତେ ସବୁବେଳେ ମାରନ୍ତି ଡରନ୍ତି। ମୁଁ ଡରିକି ମୋର ବାପ ନାହିଁ ନା ଖାଲି ଭାଇ ଦିଏ ମା ଟି ରାଣ୍ଡିଟି ମୁଁ ଡରି ମରିକି କିଛି କୁହେ ନାହିଁ। ମାରି ମୁରା ଦେବ କି କ'ଣ କରିବେ ବୋଲି ମୋ ପୁଅମାନେ କହିବେ ତୋତେ ମାରୁଛି। ଆମେ ତାଙ୍କୁ କହିଲୁ ସେ ଆମକୁ ଫୋନ୍ କଲେ ସେଠୁ କହିଲେ ଆଉ ମୋ ପାଇଁ ମୁଁ ତମକୁ ରଖିବି ତାକୁ ରଖିବି। ସେଠୁ ଆମେ କହିଲୁ ହଁ ରାଜି ହେଇଗଲୁ ତାଙ୍କ କଥାରେ। ଆମେ କହିଲି ଆସନ୍ତୁ ସାର୍ କହିଛନ୍ତି ନା ଆମକୁ ତମେ ଧରି ଆଣିକି ଏଠିକି ଆଣିବ ତାଙ୍କୁ। ବାଡ଼େଇଲି ମୋତେ ବହୁତ ରାଗ ନାଇଲା। ସେଠୁ ଏଇଠୁ ରାଗ ନାଇଲାରୁ ସାର୍ 2 ଚାପୁଡ଼ା ମାଇଲି ଆଉ ଦିହ ସହୁନି। ଗୋଟେ ଅନ ସ୍ତ୍ରୀ ସାଥେ ତମ ସ୍ତ୍ରୀ ହେଇଥିଲେ ତମ ଦିହ ସହନ୍ତା କି? 15 ଦିନ ହେଲା ସ୍ୱାମୀ ଯାଇଛି ବୋଲି ଖାଉନି ପିଉନି କାନ୍ଦୁଛି କହୁଛି